ନମସ୍କାର ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବଡ଼ ଉପହାର। ଏଥର 2000 ନୁହେଁ, କୃଷକଙ୍କୁ ମିଳିବ 4000 କିସ୍ତି ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଏବଂ ଶକ୍ତିଶାଳୀ କରିବା ପାଇଁ ଅନେକ ଶକ୍ତିଶାଳୀ ଯୋଜନା ଚାଲିଛି, ଯାହାର ଲାଭ ମଧ୍ୟ ଭୂମି ସ୍ତରରେ ଦେଖିବାକୁ ମିଳୁଛି। ଇତିମଧ୍ୟରେ ଦେଶର ଚାଷୀ ଭାଇଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତି ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଅନେକ ଖୁସି ଆଣିବ। ବିଶ୍ୱାସ କରାଯାଏ ଯେ ସରକାର ଏହି ଯୋଜନାର ପରବର୍ତ୍ତୀ ଅର୍ଥାତ୍ 18ତମ କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି। ଏଥର ପୂର୍ଣ୍ଣ ବଜେଟ୍ ସରକାର ଏହି ବଡ଼ ନିଷ୍ପତ୍ତି ନେବ ବୋଲି ବେଶ ଚର୍ଚ୍ଚା ମଧ୍ୟ ହେଉଛି। ଯଦି ଏହା ଘଟେ, ଏହା ଏକ ବଡ଼ ଉପହାର ପରି ହେବ। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ଏହା ଶୀଘ୍ର ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। କିସ୍ତି ରାଶି କେତେ ହେବ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କିସ୍ତି ପରିମାଣ ସିଧାସଳଖ 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇପାରିବ, ଯାହା ଏକ ବଡ଼ ଉପହାର ପରି ହେବ। କିସ୍ତି ପରିମାଣ ଦୁଇଗୁଣା ବୃଦ୍ଧି ପାଇବ। ଏହା ପରେ ଆପଣ ପ୍ରତିବର୍ଷ 4000 ଟଙ୍କାର ତିନୋଟି କିସ୍ତିରେ 12,000 ଟଙ୍କା ଲାଭ ପାଇବେ।